ନମସ୍କାର। ଗପ ନମ୍ବର 18। ଦିନେ ପାଞ୍ଚଟି ପିଲା ସ୍କୁଲରୁ ଆସୁଥିଲେ। ଆସିଲା ବେଳେ ଦେଖିଲେ ଗୋଟେ ଚଢ଼େଇ ଛୁଆଟିଏ କେମିତି ପଡ଼ିଯାଇଛି ଏବଂ ସେ ଆଉ ଉଡ଼ି ପାରୁନି କି କୁଆଡ଼େ ଯାଇପାରୁନି ନା କିଛି ଖାଇ ବି ପାରୁନି, ଭାରି କଷ୍ଟରେ ଛଟପଟ ହେଉଛି। ସେ ପାଞ୍ଚଟି ପିଲା ଭିତରୁ ଗୋଟେ ପିଲା ତାକୁ ଉଠେଇକିରି ଧରିଲା ଏବଂ କହିଲା, "କେଡ଼େ ଛଟପଟ ହେଉଛି, କେଡ଼େ କଷ୍ଟ ପାଉଛି, ମୁଁ ଆକୁ ଘରକୁ ନେଇଯିବି।" ତାର ଅନ୍ୟ ସାଙ୍ଗମାନେ କହିଲେ, "ହଁ, ଠିକ୍ କରିଛୁ, ଭଲ କହୁଛୁ ଯେ, ଠିକ୍ କଥା, ଠିକ୍ କଥା କହିଛୁ। ବହୁତ ଛଟପଟ ହେଉଛି, ତାକୁ ନେଇଯା ଘରେ, ତୋର ମା' ଯଦି ଯତ୍ନ ନେବ ସେ ଅବା ବଞ୍ଚି ଯାଇପାରେ।" ଏ ସେଇଠୁ ନେଇଗଲା। ତା ମା' ଦେଖିଲା। ତା ମା' କହିଲା, "ଆରେ, ଏରେ ଛୋଟ ଛୁଆଟା, ବଞ୍ଚେଇବା ତ କଷ୍ଟ। ହଁ, ହଉ, ଠିକ୍ ଅଛି, ଆମେ ଆମର କର୍ତ୍ତବ୍ୟ କରିବା।" ତାକୁ ତୁଳାରେ କ୍ଷୀରରେ ବୁଡ଼େଇକିରି ତା ପାଟିରେ ଟିକେ ଟିକେ ଦେଲେ ଏବଂ ଆସ୍ତେ ଆସ୍ତେ ସେ ତାକୁ ଭଲ ଲାଗିଲା ଏବଂ ସେ କେଁ କେଁ ହେଉଥିଲା ଟିକେ ବନ୍ଦ ହେଲା। ଏମିତି 5 ଦିନ ବାଦେ ଚଢ଼େଇ ଛୁଆଟି ବହୁତ ସୁସ୍ଥ ହେବାକୁ ଲାଗିଲା ଏବଂ ଆସ୍ତେ ଆସ୍ତେ ତା ପର କଅଁଳିବା, ପର ଆସ୍ତେ ଆସ୍ତେ ଟିକେ ବଡ଼ ହେବାକୁ ଲାଗିଲା। ଏମିତି 15 ଦିନ, ମାସେ ପରେ ବଢ଼ିଆ ବାଗରେ ତାର ପର ହେଇଗଲା ଏବଂ ଖଣ୍ଡି ଗୁଡ଼ା ଦେଉଥିଲା। ଖଣ୍ଡି ଗୁଡ଼ା ଆସ୍ତେ ଆସ୍ତେ ଦେଇକିରି ସେ ଘର ଯାକ ପୁଣି ସମ୍ପୂର୍ଣ୍ଣ ଭାବେ ଭଲ ଭାବରେ ସେ ଉଡ଼ି ପାରିକିରି ବୁଲିଲା। ଏମିତି ଦେଖି ମା ପୁଅ ବହୁତ ଖୁସି ହେଲେ ଏବଂ ତାର ମା ତାକୁ ପୁଅକୁ କହିଲେ, "ଆରେ ବାପା, ସେ ତ ଛୁଆ ପିଲାଠାରୁ ଆମେ ତାର ଯତ୍ନ ନେଇଥିଲେ। ଏବେ ସେ ବଡ଼ ହେଇଗଲାଣି। ତାର ଦୁନିଆ ହେଉଛି ବାହାରେ ବୁଲିବା ସ୍ୱାଧୀନ ଭାବେ। ଆମେ ତାକୁ ଛାଡ଼ିଦେ, ସେ ଯାଇକି ବୁଲି ଆସୁ।" ପୁଅଟି ତାକୁ ଯେତେ ନେଇକିରି ତା ମାଆର କଥାକୁ ସମ୍ମାନ ଦେଇ ନେଇକିରି ଯେତେ ଛାଡ଼ିଲା, ସେ କେଉଁଠି ହେଲେ ଗଲା ନାହିଁ। ପୁଣି ସେ ପୁଅ ପଛେ ପଛେ ଘରକୁ ଆସିଲା। ତା ମା ସେଇଠୁ ଦେଖି ପଚାରିଲା, "ଆରେ, ତୁ ପୁଣି ତାକୁ ନେଇକି ଆସିଲୁ?" "ନା ରେ ମା, ସେ କୁଆଡ଼େ ଯାଉନି, ମୁଁ ଆଣିକି ଆସିବି କ'ଣ?" ତା ମା ସେଇଠୁ କହିଲା, "ହଁ, ହଉ, ଠିକ୍ ଅଛି। ଯଦି ସେ ଯାଉନି, ତାକୁ ଏଇ ଆମ ବାରି ପଟେ ଛାଡ଼ିଦେ। ସେ ବୁଲିବ, ପୁଣି ଆସି ଆମ ଘରେ ରହିବ। କିଛି ଅସୁବିଧା ନାହିଁ, ଆମ ପାଖରେ ରହିବ।" ସେଇଆ ହେଲା। କିଛି ଦିନ ବାଦେ ମା ପୁଅ ଥରେ ମାର୍କେଟ ଯାଉଥିଲେ। ତାର ବାପା କୌଣସି କାମରେ, ଅଲଗା କାମରେ ଯାଇଥିଲା। ସେଇଠୁ ମା ପୁଅ ଏକୁଟିଆ ବାଟରେ ଗଲାବେଳେ ଗୋଟେ ନିର୍ଜନ ସ୍ଥାନ ପଡ଼ିଲା। ସେ ନିର୍ଜନ ସ୍ଥାନରେ କିଛି ଚୋରମାନେ ତାଙ୍କୁ ଏକୁଟିଆ ଦେଖି ଆକ୍ରମଣ କରିବାକୁ ଲାଗିଲେ। ଆସିକିରି ତାଙ୍କ ପାଖରେ କହିଲେ, "କ'ଣ ଟଙ୍କା ପଇସା ଯାହା ରଖିଛ, ଯାହା ତୁମେ ପିନ୍ଧିଛ, ସବୁ ଦେଇଦିଅ।" ମା ପୁଅ ବିଚରା କାନ୍ଦୁଣି ମାନ୍ଦୁଣିକି ଯେତେ ହେଲ୍ପ ହେଲ୍ପ କହୁଛନ୍ତି, କେହି ନାହାନ୍ତି ଶୁଣିବା ପାଇଁ। ସେଇଠୁ ଏ ଚଢ଼େଇଟି ତାଙ୍କ ମୁହଁକୁ ଦେଖିକିରି ଜାଣିପାରିଲା। ସେଇଠୁ ସେ ସାଙ୍ଗେ ସାଙ୍ଗେ ଯାଇ ଉଡ଼ି ଉଡ଼ିକା ପାଖରେ ପାଞ୍ଚଟି ଲୋକ ଥିଲେ ଆଉ କିଛି ବାଟରେ, ତାଙ୍କୁ ଯାଇକିରି ତାଙ୍କ ଉପରେ, ମୁଣ୍ଡ ଉପରେ ଚୁଟିରେ ବସି ଖାଲି ଘୋଷାଡ଼ିବାକୁ ଲାଗିଲା। ସେମାନେ ଭାବିଲେ, "ଆରେ, ଚଢ଼େଇଟା କାହିଁ ଆମ ଚୁଟି ଘୋଷାଡ଼ିକି ଯାଉଛି, ପୁଣି ଆସୁଛି? ଚାହିଁଲେ ଦେଖିବା, ତା ପଛେ ପଛେ ଯିବା।" ସେମାନେ ସେଇଠୁ ଦୌଡ଼ିକିରି ତା ପଛେ ପଛେ ଆସିଲେ। ଆସିକି ଦେଖିଲା ବେଳକୁ ସେ ଚଢ଼େଇଟି ସେଇ ସ୍ତ୍ରୀ ଲୋକ ଏବଂ ତା ପୁଅ ଆଡ଼ିକି ଉଡ଼ି ଉଡ଼ି ଆସି ପହଞ୍ଚିଲା। ଏମାନେ ଦେଖିଲେ, ଆରେ, ସେମାନେ କ'ଣ ହେଲ୍ପ ହେଲ୍ପ କହୁଛନ୍ତି କି ଶୁଣାଯାଉଛି? ଆରେ, ଚୋରମାନେ ତାଙ୍କୁ ଆଉ ଆକ୍ରମଣ କରୁନାହାନ୍ତି ତ? ସେମାନେ ସେଇଠୁ ଦୌଡ଼ିକିରି ତାଙ୍କ ପାଖରେ ଯାଇ ପହଞ୍ଚିଗଲେ। ସେତିବେଳକୁ ସେ ସ୍ତ୍ରୀ ଲୋକଟି ତା କାନରେ ସୁନା ପିନ୍ଧିଥାଏ, ବେକରେ ଚେନ୍ଟିଏ ପକାଇଥାଏ, ତାକୁ କାଢ଼ୁଥାଏ। ଆଉ ଟଙ୍କା 500 ନା 1000 ନେଇଥାନ୍ତି, ତାକୁ ବି ହାତରେ କାଢ଼ି ଚୋର ହାତରେ ଧରେଇବାକୁ ଯାଉଥାଏ, ଏମାନେ ଯାଇ ପହଞ୍ଚିଗଲେ। ପହଞ୍ଚିଗଲା ବେଳକୁ ଚୋରମାନେ ଆଙ୍କୁ ଦେଖି, ପାଞ୍ଚଟା ଲୋକ ଦୌଡ଼ିକିରି ଆସନ୍ତି, ସିଏ ବି ଭୟରେ ଆଉ ସେଠି ରହିଲେ ନାହିଁ। ଉଡ଼ି ସେମାନେ ବି ଦୌଡ଼ିକି ସାଙ୍ଗେ ସାଙ୍ଗେ ସେ ସ୍ଥାନରୁ ଛାଡ଼ିକିରି ପଳେଇଲେ। ଏମାନେ ଯାଇ, ପାଞ୍ଚ ଜଣ ଲୋକ ଯାଇ ଯେମିତି ପହଞ୍ଚିଗଲେ, ତା ମାଆଟି କେଡ଼େ ଖୁସି ହେଇଗଲା, ପୁଅଟି ବି ଖୁସି ହେଇଗଲା। ସେମାନେ କହିଲେ, "ତମେମାନେ ସିନା ଆସିବାରୁ ଆମେ ଆଜି ଏଡ଼େ ବଡ଼ ବିପଦରୁ ମୁକ୍ତି ପାଇଗଲୁ, ନହେଲେ ତ ମୋଠୁ ହିଁ ସବୁ ଗହଣା ଗାଣ୍ଠି ସେ ସବୁ ନେଇଯାଇଥାନ୍ତେ, ପଇସା ବି ନେଇଯାଇଥାନ୍ତେ।" "ନା ରେ, ଆମେ କିଛି କରିନୁ। ଏଇ ଚଢ଼େଇଟି ଆମ ମୁଣ୍ଡ ଚୁଟିକି ଖାଲି ଭିଡ଼ିବାକୁ ଲାଗିଲା। ଆମେ ତା ପଛରେ ଦୌଡ଼ିକି ଆସିକିରି ଆପଣମାନଙ୍କୁ ଦେଖିଲୁ।" ନାଇଁ, ସେଠୁ ତା ମା ସେଇଠୁ ସେ ଚଢ଼େଇଟିକି ଆଣିକି ହାତରେ ଧରି ଆଉଁସି ପକାଇଲା। ତା ପୁଅକୁ କହିଲା, "ଦେଖିଲୁ, ତୁ ଦିନେ ତାକୁ ଆଣିକିରି ତାର ସେ ରଖିଥିଲୁ ଏବଂ ଆମେ ମା ପୁଅ ସେବା ଯତ୍ନ କରିଥିଲେ ବୋଲି ସେ କେମିତି ଆଜି ତାରି ସକାଶେ ଆମେ ଏଡ଼େ ବଡ଼ ବିପଦରୁ ମୁକ୍ତି ପାଇଗଲେ। ତେଣୁ ସଂସାରରେ ସମସ୍ତ ପ୍ରାଣୀ ପ୍ରତି ଆମେ ଯଦି କିଛି ଦୟା କରିବା ସେମାନେ ମଧ୍ୟ ଆମକୁ ବି ବୋଧେ ଏମିତି ସାହାଯ୍ୟ ଟାଇମ୍ ସମୟ ପାଇଲେ କରିପାରନ୍ତି।